ସକାଳୁ ସକାଳୁ ଶର୍ମିଷ୍ଠା ମୋତେ କଲ୍ କରି କହୁଛି, ଦେଖ ଗେଲୁ କେମିତି ଟ୍ରେଡମିଲ୍ରେ ଧାଉଁଛି। ତାକୁ କହିଲା ପରେ ମାନୁନି, ଯଦି ପଡ଼ିବ ତ ମୁହଁ ଫୁହଁ ଫାଟିଯିବ। ତାକୁ ବୁଝେଇବା ପରେ ସେ ସେଥିରୁ ଓହ୍ଲେଇଲା। ଗାଧେଇ ପାଧେଇ ସାରି ଆସି ଲାଲା ଆଉ ମୁଁ ରୋଷେଇ କରିଦେଲୁ, କାରଣ ଆମକୁ ଖାଇକି ଯିବାର ଥିଲା। ଖାଇବାରେ କ'ଣ ଥିଲା? ଭାତ, ପ୍ଲେନ୍ ଡାଲି, ଆଳୁ, ବାଇଗଣ, ଟମାଟୋ, କାକୁଡ଼ି ଚକଟା, ତା ସହିତ ଭେଣ୍ଡି, ବିନ୍ସ, ଆଳୁ ଭଜା। ଡେରି ନକରି ମୁଁ ନନଷ୍ଟପ୍ ଖାଇବା ଷ୍ଟାର୍ଟ କଲି, କାରଣ ଅଲମୋଷ୍ଟ ଡେରି ହେଇସାରିଥିଲା। ଖାଇବାଟା ବହୁତ ଟେଷ୍ଟ ହେଇଥିଲା। ଖାଇ ପିଇ ସାରି ମୁଁ ବାହାରି ଗଲି ମୋ କାମରେ। ଏଠି ଗୋଟେ ଏନି ଟାଇମ୍ ବର୍ଷା, ବର୍ଷା ଛାଡ଼ିବାର ନା ଗନ୍ଧ ନାହିଁ। ରୁମ୍କୁ ରିଟର୍ନ କଲା ବେଳକୁ ବାଟରେ ଦେଖିଲି ଭଗମୁଣ୍ଡା ହାଟ। ସେ ହାଟ ଭିତରକୁ ଟିକେ ଯିବାକୁ ଇଚ୍ଛା ହେଲା। ଷ୍ଟାର୍ଟିଂରୁ ଦେଖିଲା ବେଳକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ବସିକି ହାଣ୍ଡିଆ ପିଉଛନ୍ତି। ପଶୁ ପଶୁ ପ୍ରଥମେ ଗୋଟେ ୟୁନିକ୍ ଜିନିଷ ଦେଖିଲି, ରେଶମ ପୋକଙ୍କର ଯେଉଁ ସେଲ୍ଟା, ସେ ସେଲ୍ଟା ଏତେ ଟାଣ ହେଇଛି, ତାକୁ କୁଦିଲେ ବି ଭାଙ୍ଗୁନି। ତାରି ଦେହରୁ ଟସର ସୂତା ବାହାରେ। ଭାଇ, ହାଟ ଏତେ ଗହଳି ହେଇଥିଲା, ଆନାଦର ଲେଭେଲର ଗହଳି। ଭାଇ, ଏତେ ଗହଳି ମୁଁ ଲାଇଫରେ ମୁଁ କେଉଁ ହାଟ ଏତେ ଗହଳି ହେବା ଦେଖିନଥିଲି। ବହୁତ ଲୋକ ଜାମ୍ ହେଇଛନ୍ତି। ଆଉ ଏଠି ନା ୟୁନିକ୍ ସବୁ ଭାଗ ଭାଗ। ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା ଏଗୁଡ଼ା ଭାଗ ହେଇକି ଥୁଆ ହେଇଛି। କଞ୍ଚା ଲଙ୍କା ସହିତ ଲେମ୍ବୁ, ସିଏ ବି ଭାଗ ହେଇକି ଥୁଆ ହେଇଛି। ଏଠି ଦେଖନ୍ତୁ, ହଳଦୀ, ଲଙ୍କା, ଲୁଣ, ସବୁ ମସଲା, ଖଟା ଏଗୁଡ଼ା ସବୁ ଭାଗ ହେଇକି ଥୁଆ ହେଇଛି। ଏଠି ପତ୍ରରେ ଦେଖନ୍ତୁ କେମିତି ଶୁଖୁଆ ଭାଗ ହେଇକି ଥୁଆ ହେଇଛି। ଏଠି ଗୋଟେ ଜିନିଷ କ'ଣ ଥୁଆ ହେଇଥିଲା, ଜାଣିବା ପାଇଁ ଇଚ୍ଛା ହେଲା। ତ ଏ ମାଉସୀକି ପଚାରିଲା ପରେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଏଇଟା କ'ଣ ହୁଏ ମାଉସୀ? ହେ? ମଡ଼ିକା। ମଡ଼ିକା ମାନେ କ'ଣ? ହାଣ୍ଡିଆ ବନାନ୍ତି। ହାଣ୍ଡିଆ ବନାନ୍ତି। ଆଉ ଇଏ ସବୁ କ'ଣ? ତେଲ। ଏ ହାଟଟା ଟିକେ ୟୁନିକ୍ ଅଛି। ଏଠି ସବୁ ଭାଗ ଭାଗରେ ମିଳେ। ଆଉ ଭାଇ, ଏଠି ଚପଲ ଏତେ ଗଦା ହେଇଥିଲା, ମୋ ହିସାବରେ ବୋଧେ 10 ଟ୍ରିପ୍ ଖଣ୍ଡେ ଚପଲ ହବ। ଚପଲ ଦୋକାନ ପରେ ପରେ ଆମେ ଆସିକି ପହଞ୍ଚିଗଲୁ ଜଳଖିଆ ହାଟରେ। ମାନେ ଏଠି ବହୁତ ସାରା ଜଳଖିଆ ଦୋକାନ ଥିଲା, ମାନେ ମୋଷ୍ଟ ପ୍ରୋବାବଲି ମିଠା ଜିନିଷ ବହୁତ ଅଧିକା ଥିଲା। ଏଠି ଜଣେ ଦେଖନ୍ତୁ ମଉସା, ସେ କେତେ ପ୍ରକାର, ଛଅ ପ୍ରକାର ମିଠା ବିକୁଛନ୍ତି। ଆଉ ଫାଷ୍ଟଫୁଡ଼ ଦୋକାନ ପାଖରେ ଏତେ ଅପରିଷ୍କାର ହେଇଥିଲା ଆଉ ଏତେ ମାଛି ଉଡ଼ୁଥିଲେ ଭାଇ, ଫାଷ୍ଟଫୁଡ଼ ଲାଇଫ୍ର ଲାଷ୍ଟ ଫୁଡ଼ ହେଇଯିବ ସେମିତି ଥିଲା। ଆକ୍ଚୁଆଲି ବର୍ଷାଟା ବି ସେମିତି ହେଉଥିଲା। ସେ ବର୍ଷା, ସେ କାଦୁଅ, ସେଥିପାଇଁ ବୋଧେ ମାଛି ହେଉଛନ୍ତି। ନହେଲେ ଲୋକ ତ ନିଶ୍ଚିତ ଭାବରେ ଘୋଡ଼େଇ ଘାଡ଼େଇକି ରଖିବା କଥା। ସେ ଘୋଡ଼େଇକି ରଖୁନାହାନ୍ତି କ'ଣ ପାଇଁ? ଆକ୍ଚୁଆଲି ଆଜି ବୋଧହୁଏ ମାଛି ହେଉଛନ୍ତି ବର୍ଷା ପାଇଁ, ନହେଲେ ଅଲଗା ଦିନ ବୋଧେ ମାଛି ହୁଅନ୍ତିନି। ସେଥିପାଇଁ ସେ ଖୋଲା ରଖିଛନ୍ତି। ତାପରେ ଆସିକି ପହଞ୍ଚିଗଲୁ ଏ ଜଣେ ମଉସାଙ୍କ ପାଖରେ। ସେମାନେ ବାଇଗଣୀ ପତ୍ର ବିକୁଥିଲେ। ଆମକୁ ତ ନେବାର ନଥିଲା, ବାସ୍ ଟିକେ ରେଟ୍ ପଚାରିବାର ଥିଲା। ମଉସା, ଏ ପତ୍ର ରେଟ୍ କେତେ କ'ଣ? ରେଟ୍ କେତେ କ'ଣ ଏଟା? କିଲୋ ନା କ'ଣ? ତାଙ୍କ ସାଇଡ଼ରେ ଏ ଜଣେ ଭାଇ ବସିଥିଲେ। ଇଏ ମେଥି ଫେଥି ଏମିତି ସବୁ, କଳାଜିରା ଫଳାଜିରା ଏମିତି ସବୁ ବହୁତ ସାରା ବିକୁଥିଲେ। ବୋର୍ଡ, ସେଟିଂ ବୋର୍ଡ ଗୁଡ଼ା ବିକ୍ରି ହେଉଥିଲା। ସଭା ଶେଷରେ ଆମେ ଆସିକି ପହଞ୍ଚିଗଲୁ ଆମିଷ ମାର୍କେଟରେ। ଶୁଖୁଆ ବିକ୍ରି ହେଉଥିଲା, ବହୁତ ସାରା ଶୁଖୁଆ ବିକ୍ରି ହେଉଥିଲା। ଶୁଖୁଆ ପରେ ପରେ ମାଛ, ଏଇଟା କେଉଁ କେଉଁ ମାଛ, ମୁଁ ମାଛ ନାଁଟା ଜାଣିନି, ସେ ମାଛ ବିକ୍ରି ହେଉଥିଲା। ଆଉ ଚିକେନଟା ନା ୟୁନିକ୍ ଷ୍ଟାଇଲରେ ଏ ବ୍ରଏଲର ଗୁଡ଼ାକୁ ବି ସେ ଛାଲିକି ତା ଉପର ସ୍କିନ୍ କାଢ଼ିକି ହିଁ ବିକୁଥିଲେ। ବହୁତ ସୁନ୍ଦର ହାଟ ଥିଲା। ହାଟ ବୁଲାବୁଲି ସାରି ଆମେ ଘରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତ ମୁଁ ରୋଷେଇ କରିନେଇଥିଲି କ'ଣ, ଭେଣ୍ଡି ମସଲା, ତା ସହିତ ବିନ୍ସ ଆଳୁ ଭଜା। ଭେଣ୍ଡି ମସଲାଟା ବହୁତ ଡିଲିସିୟସ୍ ହେଇଥିଲା। ମୋ ପାଇଁ ପ୍ଲେଟିଂ ହେଇଗଲାଣି, ଭେଣ୍ଡି ମସଲା ତା ସହିତ ବିନ୍ସ ଆଳୁ ଭଜା ସାଙ୍ଗରେ ମିକ୍ସଚର। ଚାଲନ୍ତୁ, ଡେରି କରିବାନି, ଏବେ ଖାଇବା ଷ୍ଟାର୍ଟ କରିବା। ଭେଣ୍ଡି ମସଲାଟା ପୁରା ଏ କ୍ଲାସ୍ ଲାଗୁଥିଲା, ତା ସହିତ ବିନ୍ସ ଆଳୁ ଭଜା ବି ବହୁତ ବଢ଼ିଆ ହେଇଥିଲା। ଖାଇବା ପୁରା ଏ କ୍ଲାସ୍ ଥିଲା। ସାଙ୍ଗମାନେ, ରହୁଛି, କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।